ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ଗୋଟେ ସର୍ଟ ଭିଡ଼ିଓ ଆଉ ଆପଣ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ'ଣ ପାଇଁ? ଆପଣ ଯଦି ପୋଲିସ ଆସ୍ପିରାଣ୍ଟ ହେଇଛନ୍ତି ବା ପୋଲିସ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ପାଇଁ ଆଜି ଗୋଟେ ବଢ଼ିଆ ପୁରା ମର୍ଣ୍ଣିଂରୁ ବଢ଼ିଆ ଖବର, ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ନା, ଓଡ଼ିଶାରେ 6500 ପଦବୀ ଯୋଜନା, କିଏ କହିଛନ୍ତି? ପୋଲିସ ପଦବୀ ନେଇ ଖୋଦ ମୁଖ୍ୟମନ୍ତ୍ରୀ, ଯିଏକି ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ବୟାନ, ଓଡ଼ିଶାରେ 6500 ପଦବୀ ପୂରଣ ହେବ। ଡିଟେଲ ଆମେ ଦେଖିବା। ଦେଖନ୍ତୁ, କନକ ନ୍ୟୁଜ 7:58 21 ମାର୍ଚ୍ଚ 2023 ଟୋଟାଲ ତଳେ ଆମେ ଡିଟେଲ ଦେଖିବା। ତାହା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆପଣଙ୍କର 4790 ପୋଷ୍ଟ ଯେଉଁ ବାହାରିଥିଲା ତାହାର ରିକ୍ରୁଟମେଣ୍ଟ ଚାଲିଛି। ଯାହାର ହେଇନି, ଯାହାର ହେଇନି, କିଛି ମନ ଦୁଃଖ କରିବା ନାହିଁ। ଜଷ୍ଟ 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ପୁରା ଡିଟେଲ କହିଥିଲି କେବେ ଆପଣଙ୍କର ବାଟାଲିଆନ୍ ବାହାରିବ, କେବେ ଫାୟାର ବାହାରିବ, ଆଉ କେବେ ଆପଣଙ୍କର SI 2023 ବାହାରିବ। ଯଦି ଏଇଟା ହେଇନି, ଆପଣ କିଛି ମନ ଦୁଃଖ କରନ୍ତୁ ନାହିଁ। ଟୋଟାଲି ଏବେ ଯେଉଁ ଆପଣଙ୍କର ବାଟାଲିଆନ୍ ହଉ ବା ଫାୟାର ହଉ, ତା ପାଇଁ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଆପଣ ଯେତିକି ସେ କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୋର ଯେଉଁ ଚ୍ୟାନେଲ୍ ଅଛି MS ଷ୍ଟଡି ସେଣ୍ଟରକୁ ଆପଣ ପୁରା ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ୍ଲାସ୍ ଏବେଠୁ କରନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କୁ ମୁଁ ଆଜିକା ଡେଟ୍ରେ କହୁଛି, ଯେବେ ଫର୍ମ ବାହାରିବ ମ୍ୟାକ୍ସିମମ୍ ଆପଣଙ୍କୁ 40-45 ଦିନ ସମୟ ଦେବ। କ'ଣ ନା, ପଢ଼ିବା ପାଇଁ ସେଥିରେ କିଛି ହେବନି ନା, ଆପଣ ରିଭିଜନ୍ କରିପାରିବେ ନା କ୍ଲାସ୍ କରିପାରିବେ। ତେଣୁକରି ଏବେଠୁ ଆପଣ ଲାଗି ପଡ଼ନ୍ତୁ, ଏବେଠୁ ଲାଗି ପଡ଼ନ୍ତୁ। ଆଉ ଯେଉଁ ଖୁବ୍ ଶୀଘ୍ର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ବହୁତ ଶୀଘ୍ର, ଆଉ ଯେଉଁ ଆପଣଙ୍କର ଏଇ ମାସେ କି 2 ମାସ ଭିତରେ ଯେଉଁ ବାହାରିଯିବ, ତାହା ଭିତରେ ଆପଣ ପୁରା ଚ୍ୟାନେଲ ସହିତ କଣ୍ଟିନ୍ୟୁ ଯୋଡ଼ି ଦିଅନ୍ତୁ। ଚ୍ୟାନେଲରେ ପ୍ରିଭିୟସ୍ ଚ୍ୟାନେଲ, ଏଇ ଯେଉଁ ଚ୍ୟାନେଲ, କେତେ ଜଣ କ'ଣ ପାଇଛନ୍ତି, କ'ଣ ପାଇଛନ୍ତି ଆପଣ ନିଜେ ଜାଣିଛନ୍ତି। ଏଇ ଟୋଟାଲ ଡିଟେଲ ମୁଁ ଆପଣଙ୍କୁ କହୁଛି, ପଢ଼ନ୍ତୁ। କ'ଣ ଦେଇଛି କନକ ନ୍ୟୁଜ ବ୍ୟୁରୋ, ଏଇଟା କେବେ ମିଛ ହେବନି, ଏଇଟା 100% ସତ, ଟୋଟାଲି ଫେକ୍ ନ୍ୟୁଜ୍ ନୁହଁ, ଏଇଟା କହୁଛି ଆପଣଙ୍କର ଟୋଟାଲି ସତ। କ'ଣ ପାଇଁ ନା, ଏବେ ଜାଣିଛନ୍ତି ଆପଣଙ୍କର କ'ଣ ନା, ଯେଉଁ ଗୃହ ବିଭାଗରେ ଚାଲିଛି, ଯେଉଁ ଆସେମ୍ବଲି ଆମର ଚାଲିଛି, ସେଇଥିରେ ପ୍ରଶ୍ନ ପଚାରେ, ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ, ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଶୀଘ୍ର ରାଜ୍ୟରେ 6500 ପୋଲିସ ପଦବୀ ସୃଷ୍ଟିର ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମସ୍ତ ପଦବୀ ଭିନ୍ନ ଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଉଥିବା ସେ କହିଛନ୍ତି। ଭିନ୍ନ ଭିନ୍ନ ବିଭାଗ ମାନେ କ'ଣ, ପୋଲିସର ଭିନ୍ନ ବିଭାଗ, SI ହଉ ବା କନଷ୍ଟେବଳ ହଉ ବା ବାଟାଲିଆନ୍, ଏହିସବୁ ଭିନ୍ନ ଭିନ୍ନ ବିଭାଗରେ 6500। ଆପଣଙ୍କର ବାଟାଲିଆନ୍ ଏବେ ଏବେ ଡିଷ୍ଟ୍ରିକ୍ଟରେ ବାହାରିଲା, ବର୍ତ୍ତମାନ ଆପଣଙ୍କ ପାଳି ହେଉଛି ବାଟାଲିଆନ୍। ଏଇ ବାଟାଲିଆନ୍ ପାଖାପାଖି 4000-5000 ପୋଷ୍ଟ ଆପଣଙ୍କ କମ୍ପଲସରି ବାହାରିବ। ତେଣୁକରି ପୁରା ଚ୍ୟାନେଲ MS ଷ୍ଟଡି ସହିତ ଜଏନ୍ ହୁଅନ୍ତୁ। ଡେଲି କ୍ଲାସ, ଯେଉଁ 2-3 କ୍ଲାସ୍ ହେଉଛି ତାକୁ କରନ୍ତୁ। ରାତିରେ ଯାହା ବି ଆପଣଙ୍କୁ ଯେଉଁ ହୋମୱାର୍କ ଦିଆହେଉଛି ବା ଯାହା ଟେଲିଗ୍ରାମରେ ମୁଁ ଆପଣଙ୍କୁ PDF ବା ଯେଉଁଟା କୁଇଜ୍ କରିଛି ଆପଣ ତାକୁ ଦିଅନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି କ'ଣ ଦେଇଛି ନା, ଲୋକଙ୍କ ପାଖକୁ ଭିନ୍ନ ଭିନ୍ନ ସମସ୍ୟାରେ ଅନେକ ମତ ଗ୍ରହଣ କରାଯାଏ, ମୋ ସରକାର ଦ୍ୱାରା ଲୋକ ପାଖରେ, ଏଇଠି ଦେଖନ୍ତୁ, ଲୋକଙ୍କ ପାଖରୁ ମଧ୍ୟ ଏନେଇ ଭିନ୍ନ ଭିନ୍ନ ସମୟରେ ଅନେକ ମତ ଗ୍ରହଣ କରାଯାଇଛି, ମୋ ସରକାର ଜରିଆରେ ଲୋକଙ୍କ ପାଖରେ ପୋଲିସ ପ୍ରଶାସନ ପହଞ୍ଚିବାକୁ ଯାଉଛି। ତେଣୁକରି ଏ ଯେଉଁ ମୋ ସରକାର ବା 5T ଅନୁସାରେ ଏବେ ପୁରା କାମ ସ୍ପିଡ଼ ଚାଲିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କେତେ ଦିନ, 3 ମାସ ଭିତରେ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଉପରେ। ଏବେ ବି କହୁଛି, ପୋଲିସ ଯେବେ ବି ଆପଣ ବାହାରିବ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟିଏ ମାନେ 30-40 ଦିନ ଦେବ, ତା ଭିତରେ ଆପଣ ରିଟର୍ନ କରିଦେବ। ତେଣୁକରି ଆପଣ ଏବେଠୁ ପ୍ରିପେୟାର, ଏବେଠୁ ଲାଗିପାରନ୍ତୁ। ଯଦି ଆପଣଙ୍କର ଏମ୍ ଅଛି ଗୋଟିଏ ଜବ୍ ପାଇଁ ପୋଲିସର, ଏବେଠୁ ପ୍ରିପେୟାର ହୁଅନ୍ତୁ। ମୁଁ ଏବେଠୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ କରିଦେଲେଣି, ଆପଣ ଟୋଟାଲି ପ୍ରିପେୟାର ହୁଅନ୍ତୁ। ଏପଟେ କ'ଣ ପାଇଁ କହୁଛି ଦେଖନ୍ତୁ, ଏଇଠି କ'ଣ ଦେଲା, ଏପଟେ ବିରୋଧୀ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ ମାନେ କ'ଣ, ଏବେ ଯେହେତୁ ଆସେମ୍ବଲି ଚାଲିଛି, ବିରୋଧୀମାନେ ଯେଉଁ ପ୍ରଶ୍ନ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ଟାର୍ଗେଟ୍ କରି କହିଛନ୍ତି। ତାପରେ କ'ଣ ପାଇଁ ଏବେ କହୁଛି ନା, ଦେଖନ୍ତୁ, ହକି ବିଶ୍ୱକପ୍ କଥା ହେଇଛି, ଏଇଟା ଯଦି ଫେକ୍ ହେଇଥାନ୍ତା ବା କୋଶ୍ଚିନ୍ଟା ଯଦି ଏଇ ଯେଉଁ ନ୍ୟୁଜ୍ଟା ଯଦି ଫେକ୍ ହେଇଥାନ୍ତା, ହକି ବିଶ୍ୱକପ୍ରେ ଓଡ଼ିଶାର ସଫଳତା ସାରା ବିଶ୍ୱ ଦେଖିଲା, ଓଡ଼ିଶାବାସୀ ଶାନ୍ତିପ୍ରିୟ ଓ ସେମାନଙ୍କ ପାଇଁ ମୁଁ ଗର୍ବିତ ମାନେ କ'ଣ, ହକି ବିଶ୍ୱକପ୍ ହେଇଗଲା, ଏଇଟା ପୁରା ଆଜିର କାଲିର ନ୍ୟୁଜ୍। ଆଜି ସକାଳୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, ଏବେ ଅପଡ଼େଟ୍ ଦେଉଛି, ଆପଣ ପୁରା ଏବେ ମୁଁ କହୁଛି, ଏବେଠୁ ଲାଗିପାରୁନୁ, ସେ ଯାହାର ଖରାପ ହେଇଛି ଟୋଟାଲି ସେ ଏକ୍ଜାମ୍କୁ ଭୁଲି ଯାଆନ୍ତୁ। ଯାହା ଆପଣ ସିଭିଲ କନଷ୍ଟେବଳ କ'ଣ କରିଥିଲେ, କ'ଣ ଦେଇଥିଲେ ତାକୁ ଭୁଲିକି ନିଜେ ନିଜର ଏବେ ଫ୍ୟୁଚର ବନାନ୍ତୁ, ଏବେଠୁ ଲାଗନ୍ତୁ, ସିଓର ସକ୍ସେସ ହେବେ। ଆଉ ମୁଁ କହୁଛି, ଡେଲି ଆପଣଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି, ଆପଣ ଚ୍ୟାନେଲ ସହିତ କନଷ୍ଟାଣ୍ଟ ଯୋଡ଼ିକି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଆପଣ ସିଓର ଜଏନ୍ କରନ୍ତୁ। ଏଇଟା ଆଜି ଓଭରଅଲ୍ ଏତିକି ଥିଲା ଆପଣଙ୍କ ପାଇଁ ଭିଡ଼ିଓ। ଦେଖନ୍ତୁ, ଏଇଠି ପୁରା ପୋଲିସ ପଦବୀରେ କେତେ ନା, 6500 ପଦବୀ ସୃଷ୍ଟି, ଏଇଟା ପୁଣି ନ୍ୟୁ ବୋଧେ କ୍ରିଏସନ୍ ହେବ,
ପୁଣି ଭ୍ୟାକେନ୍ସି ଭ୍ୟାକେନ୍ସି ଆପଣ ବାହାରିବା କଥା 100% ବାହାରିବ। ବାସ୍ ଓଭରଅଲ୍ ଭିଡ଼ିଓ ଥିଲା ଏତିକି। ଯଦି ଭଲ ଲାଗିଛି ଏଇଟା ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କ୍ଲାସ୍ କରନ୍ତୁ ଏବେଠୁ ନିଜେ ନିଜକୁ ପ୍ରିପେୟାର କରି ରଖନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ୱାଚିଂ।